ବର୍ତ୍ତମାନ ନାମାଙ୍କନ ପତ୍ର ଭରୁଛନ୍ତି ମମତା ମହନ୍ତ। ଏହି ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖୁଛୁ ଏବଂ ନାମାଙ୍କନ ପତ୍ର ଭରିଛନ୍ତି ମମତା ମହନ୍ତ। ଦିବ୍ୟଜ୍ୟୋତି ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ। ଯେମିତି କିଛି ସମୟ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ ଏବଂ ସେଠାରୁ ଆସିବା ପରେ ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବା ନାମାଙ୍କନ ପତ୍ର ଭରିଛନ୍ତି। ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ତି। ଦିବ୍ୟଜ୍ୟୋତି ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ତେବେ ନାମାଙ୍କନ ପତ୍ର ଭରିଛନ୍ତି ମମତା ମହନ୍ତ, ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଭରିଛନ୍ତି ନାମାଙ୍କନ ପତ୍ର। ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ମମତା ମହନ୍ତ ହେଉଛନ୍ତି କୁଡ଼ୁମି ସମ୍ପ୍ରଦାୟକୁ ବଡ଼ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତିତ୍ୱ। କିଛିଦିନ ପୂର୍ବେ ବିଜେଡ଼ି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ମମତା। ଆଜି ସେ ନାମାଙ୍କନ ପତ୍ର ଭରିଛନ୍ତି, ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ପାଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।